ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ବ୍ଲକରେ ଆଜି ଜେନେରାଲ ଇଲେକ୍ସନ ପରେ ପ୍ରଥମ ମିଟିଂ ହେଇଥିଲା, ଯେଉଁ ମିଟିଂରେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଶ୍ରୀମତୀ ଆଚାର୍ଯ୍ୟ, ମିନତୀ ଆଚାର୍ଯ୍ୟ ପାର୍ଟିସିପେଟ୍ କରିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଜିପିଡିପି ଏବଂ ବିପିଡିପି ଏବଂ ଜିଆଇଏ ଉପରେ ପ୍ରସ୍ତାବମାନ ଗ୍ରହଣ କରାଗଲା। ଇଲେକ୍ଟ୍ରିସିଟି ଏବଂ ଡିଡବ୍ଲ୍ୟୁଏସ୍ଏମ୍ ଉପରେ ମଧ୍ୟ ଆଲୋଚନା, ବିଚାର ବିମର୍ଶ ହେଲା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ତାର ରୂପରେଖ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି, ସେଥିପାଇଁ ମଧ୍ୟ ଆଲୋଚନା, ବିଚାର ବିମର୍ଶ ହେଲା। ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ ଏକତ୍ରିତ ହେଇ ଆଠଗଡ଼କୁ ଆଗେଇ ନେବା ପାଇଁ, ଆର ପ୍ରଗତିର କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ ପରିସ୍ଫୁଟ କରିବା ପାଇଁ ସଂକଳ୍ପ ନେଇ ସମସ୍ତେ। ସରକାର ହେଲା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତା ଦେହରେ କୌଣସି ବାଧାପ୍ରାପ୍ତ ହୋଇନଥାଏ। ଯେଉଁଗୁଡ଼ିକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଇଲେକ୍ଟେଡ୍ ବଡି ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ଗୁଡ଼ିକ କରନ୍ତି, ତାହା ସମସ୍ତଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମରେ ଲାଗେ। କୋଟି କୋଟି ଟଙ୍କା ଆସିଥିଲା, ସେ କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମ କେଉଁଠି କିଭଳି ଭାବରେ ଅଛି, ତାର ବିଚାର ବିମର୍ଶ କରାଗଲା ଏବଂ ତା ଉପରେ ଆଗାମୀ ଦିନର ଚକଡ଼ା ପ୍ରସ୍ତୁତ କରିବା ପାଇଁ, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆଲୋଚନା, ବିଚାର ବିମର୍ଶ ହେଲା। MLA lad MLA କରିବେ, MP lad MLA MP କରିବେ। ତା ଦେହରେ କୌଣସି ବାଧକ ସୃଷ୍ଟି ନା ଏମ୍ଏଲ୍ଏଙ୍କର ଲ୍ୟାଡ୍କୁ ଏମ୍ପି ନେଇଯିବେ ନା ଏମ୍ପିଙ୍କ ଲ୍ୟାଡ୍କୁ ଏମ୍ଏଲ୍ଏ ନେଇଯିବେ ନାହିଁ। ସେ ଠିକ୍ ଭାବରେ ଚାଲିବ। କୌଣସି ପ୍ରକାରର ଅସୁବିଧା ହେଲେ ସେ ବିଚାର ବିମର୍ଶ କରିକିନା ତାର ସମାଧାନ ମଧ୍ୟ ହେଇପାରିବ।